ଓଡ଼ିଶାର ପ୍ରାଚୀନ ମନ୍ଦିରଗୁଡ଼ିକ ମଧ୍ୟରୁ ମହାକାଳୀ ମନ୍ଦିରକୁ ଏକ ଅତ୍ୟନ୍ତ ରହସ୍ୟମୟ ସ୍ଥଳ ଭାବେ ପରିଚିତ। ଏହି ମନ୍ଦିରର ପୂଜା ପ୍ରଥା, ଚମତ୍କାର ଘଟଣା ଓ ଅନାସ୍ର ବିଶ୍ୱାସ ଦିଗଗୁଡ଼ିକ ମନୁଷ୍ୟଙ୍କୁ ଆଜି ମଧ୍ୟ ଆକୃଷ୍ଟ କରେ। ମହାକାଳୀ ମନ୍ଦିର ବିଶେଷତଃ ମହାକାଳୀ ଦେବୀଙ୍କ ଭୟାନକ ରୂପରେ ମାନ୍ୟ। ମନ୍ଦିରର ମୁଖ୍ୟ ଅଞ୍ଚଳରେ ଦେବୀଙ୍କ ଭବ୍ୟ ପ୍ରତିମା ରହିଛି, ଯେଉଁଠି ପୂଜା ଓ ପ୍ରାର୍ଥନା ସର୍ବଦା ରହସ୍ୟମୟ ଭାବରେ ପ୍ରଚଳିତ। ଏହି ମନ୍ଦିରର ସବୁଠାରୁ ଅଦ୍ଭୁତ ପୂଜା ପ୍ରଥା ହେଉଛି ରାତିରେ ହେବାକୁ ଥିବା ଗୁପ୍ତ ଯାତ୍ରା। କୁହାଯାଏ ଯେ ଯେତେବେଳେ ରାତିରେ ମନ୍ଦିରର ପଟ କୁହାଡ଼ ମାରି ବନ୍ଦ କରାଯାଏ, ସେତେବେଳେ ମହାକାଳୀଙ୍କ ସ୍ୱରୂପ ଉପସ୍ଥିତ ହୁଅନ୍ତି। ଅନେକ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଏଠି ଭିନ୍ନ ଭିନ୍ନ ଅନୁଭବ ଜଣାଇଛନ୍ତି। କେତେକ ଲୋକ କହିଛନ୍ତି ଯେ ତାଙ୍କୁ ମନ୍ଦିର ଭିତରେ ଆଧ୍ୟାତ୍ମିକ ଶକ୍ତିର ମହାନ ଅଭିଜ୍ଞତା ମିଳିଛି। ଏହା ଏକ ଅନୁସନ୍ଧାନୀ ପ୍ରଶ୍ନ ହୋଇଥାଏ ଯେ ଏହି ପୂଜାର ସଫଳତା ଓ ଚମତ୍କାର କାହିଁକି ସଂଘଟିତ ହୁଏ। ଆଖିରେ କହିବାକୁ ପଡ଼େ ଯେ ମହାକାଳୀ ମନ୍ଦିରର ପୂଜା ପ୍ରଥା ଏକ ଚିରସ୍ଥାୟୀ ଧର୍ମ ରହସ୍ୟ। ଏହାକୁ ନିର୍ବାଚିତ ଭାବେ ଅନୁସନ୍ଧାନ କଲେ ଏକ ଆଶ୍ଚର୍ଯ୍ୟକର ଧାରା ମିଳିବ।